ପଦ୍ମପୁର ପାଇଁ ତରବର ରାଜ୍ୟ ସରକାର। ପଦ୍ମପୁର ଉପନିର୍ବାଚନ ପାଇଁ ଏ ସରକାରଙ୍କ ମିଛ ଦରଦ ନୁହେଁ ତ। କିଛି ଦିନ ତଳେ ଘୋଷଣା କରିଥିଲେ ଆଉ ରବିବାର ତରବରିଆ ଭାବେ ମଧ୍ୟବର୍ତ୍ତୀକାଳୀନ ସହାୟତା ବାବଦକୁ କେନ୍ଦୁପତ୍ର ତୋଳେଣୀଙ୍କୁ 1000 ଟଙ୍କା, ବନ୍ଧାଳୀ ଏବଂ ସିଜନାଲ କର୍ମଚାରୀଙ୍କୁ 1500 ଟଙ୍କା ଲେଖାଏଁ ଡିବିଡି ଜରିଆରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଛି ଟଙ୍କା। ପଦ୍ମପୁର ପାଇଁ ମୋହରା ସାଜିଛନ୍ତି କି କେନ୍ଦୁପତ୍ର ତୋଳାଳୀ? କାହିଁକି ଏତେ ତରବର ରାଜ୍ୟ ସରକାର? ପୂର୍ବରୁ କେନ୍ଦୁପତ୍ରକୁ ନେଇ ସରକାର ଯେତେ ସବୁ ପ୍ରତିଶ୍ରୁତି ଦେଇଛନ୍ତି ସେଥିରୁ ଅନେକ କ୍ଷେତ୍ରରେ କେନ୍ଦୁପତ୍ର ତୋଳାଳୀଙ୍କୁ ଧୋକା ମିଳିଛି। ଧୋକା ନମ୍ବର ୱାନ୍, ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଜିଏସ୍ଟି ଛାଡ଼ ଚିଠିରେ ଲେଖିଛନ୍ତି କେନ୍ଦୁପତ୍ର ତୋଳାଳୀମାନେ ଗରିବ ଶ୍ରେଣୀର। ଏ ଗରିବ 8 ଲକ୍ଷ କେନ୍ଦୁପତ୍ର ତୋଳାଳୀଙ୍କୁ କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯାଇନଥିଲା? ପଦ୍ମପୁର ଉପନିର୍ବାଚନକୁ ଅପେକ୍ଷା କରିଥିଲେ କି ରାଜ୍ୟ ସରକାର? ଧୋକା ନମ୍ବର ଦୁଇ, 100% ବୋନସ। 2016 ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରେସ୍ ରିଲିଜ୍ ଉପରେ ନଜର ପକାନ୍ତୁ। ମୁଖ୍ୟମନ୍ତ୍ରୀ ସଚିବାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେନ୍ଦୁପତ୍ର ତୋଳାଳୀଙ୍କୁ 100% ବୋନସ ପ୍ରଦାନ ନେଇ ଘୋଷଣା କରିଥିଲେ। 6 ବର୍ଷ ପରେ ବୋନସ ମିଳୁଛି 50%। 100% ବୋନସ ଘୋଷଣା ଗଲା କୁଆଡ଼େ? ଧୋକା ନମ୍ବର ତିନି, ଚାକିରି ସର୍ତ୍ତାବଳୀ। 2013 ରେଢ଼ାକୋଲ ସମାବେଶରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କେନ୍ଦୁପତ୍ର ତୋଳାଳୀଙ୍କୁ ଓ କର୍ମଚାରୀଙ୍କ ପାଇଁ ସରକାରୀ ଚାକିରି ସର୍ତ୍ତାବଳୀ ଲାଗୁ ହେବ। 2022 ହେଲାଣି, ପ୍ରତିଶ୍ରୁତି ପାଳନ କଲେ ନାହିଁ ରାଜ୍ୟ ସରକାର। ଧୋକା ନମ୍ବର ଚାରି, ବିବାହ ସହାୟତା। ଆଗରୁ ଛାତ୍ରବୃତ୍ତି ଓ ବିବାହ ସହାୟତା ଘୋଷଣା କରିଥିଲେ ସରକାର, ଅଳ୍ପ ଦିନ ଦେଇ ପୁଣି ବନ୍ଦ କରିଦେଲେ। ଛାତ୍ରବୃତ୍ତି ପୁଣି ଘୋଷଣା କଲେ, ମାତ୍ର କୁଆଡ଼େ ଗଲା ବିବାହ ସହାୟତା? ଇଲେକ୍ସନ୍ ଅଛେ ଯେ ତ ଇଟା 1000 ଲେଖା ଦେମୁ ବୋଲୁଛନ୍, ନହେଲେ ନାଇଁ। ଲକଡାଉନ ହେଲା 2 ବରଷଟେ, ଲକଡାଉନ ହେଲା ଯେ କେନ୍ ମା ପେଇଛେ ଆଘନୁ 1000 ଲେଖା? ହେତେବେଲେ ତ କେହେନି ସରକାର ବି ସାହାଯ୍ୟ ନି କଲେ। କେତେ ଦୁଃଖେ ପତର ଟୁଲୁଛୁ, ଏତକି ଦୁଃଖର ପତର ଟୁଲିଲେ ବି ତ କିଛି ସାହାଯ୍ୟ ଗୋଟେ ନି ମିଳୁଛେ। ଆଉ ବୋନସ ପଇସା ବି ଦେମୁ ବର୍ଷର, ଆଉ ଗଲା ବର୍ଷର ବୋନସ ପଇସା ବି ନି ପଡି। ଓଡ଼ିଶାରେ ଥିବା 19 ଡିଭିଜନ ର କେନ୍ଦୁପତ୍ର ତୋଳାଳୀ ଏବଂ ସିଜନାଲ ଷ୍ଟାଫ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବେ। ଏମାନଙ୍କୁ ଦୀର୍ଘ ଦିନରୁ ମୁଖ୍ୟମନ୍ତ୍ରୀ ଏବଂ 22 ବର୍ଷ ଶାସନ କରୁଥିବା ବିଜେଡି ସରକାର ତାଙ୍କର ହକ ନ୍ୟାର୍ଯ୍ୟ ଦାବିକୁ ପୂରଣ କରିନି ଆସେ। ଅନେକ ଥର ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ପୂରଣ ନେଇ କରି। ବିରୋଧୀ କହିଛନ୍ତି କେନ୍ଦୁପତ୍ର ତୋଳାଳୀଙ୍କୁ ଏହା ଏକ ପ୍ରଲୋଭନ, 100% ବୋନସ ଘୋଷଣା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ଦେଖନ୍, ଏଇଟା ଇଲେକ୍ସନ୍ ଲାଗି ଗୋଟେ ଧୂଆଁବଣା, ଯଦି ଦେଲେ ତ ଭଲ କଥା, କିନ୍ତୁ ମୁଁ ଗୋଟେ କୋଶ୍ଚିନ୍ ପଚାରବାର ଲାଗି ଚାହିଁବି ଯେ 2016 ମୁଖ୍ୟମନ୍ତ୍ରୀ ଯେତେବେଳେ ଧାନର ଅଭାବ ବିକ୍ରି ହେଉଥିଲା ଆଉ 100 ଟଙ୍କା ବୋନସ ଦେମୁ ବୋଲି ଘୋଷଣା କରିଛି, ଆଦିନ ତ ଦେଲେ ନକେ? ତ କେନ୍ଦୁପତ୍ର ମାଙ୍କୁ କେନ୍ ହିସାବେ ଦେବେ, କାଣା କରବେ? ଏଟା ତ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ଆଜି 27 ତାରିଖରେ ସେ ଘୋଷଣା କଲେ ଦେବେ ବୋଲି। କେତେ ଦୂର ଦେଉଛନ୍, କେତେ ଲୋକକୁ କାଣା କରୁଛନ୍, ଏଟା ଗୋଟେ ପ୍ରଲୋଭନ ରେ ଦେଖୁ କାଣା ହେଉଛି। ବଡ଼ ପ୍ରଶ୍ନ, ଆଗରୁ ବୋକା ବନାଇଥିଲେ ନା ଏବେ ବୋକା ବନାଉଛନ୍ତି ରାଜ୍ୟ ସରକାର? ନା ଉପନିର୍ବାଚନ ଡରରେ କେନ୍ଦୁପତ୍ର ତୋଳାଳୀଙ୍କୁ ପ୍ରଭାବିତ କରିବା ପାଇଁ ରାଜ୍ୟ ସରକାରଙ୍କ ଏହା ଏକ ନାଟକବାଜି? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।